ଆମେ ବର୍ତ୍ତମାନ କଟକ ଲୋକସଭା ସଂସଦୀୟ କ୍ଷେତ୍ର ବିଷୟରେ ଆଲୋଚନା କରିବା। କଟକ ସଂସଦୀୟ କ୍ଷେତ୍ର ବାଙ୍କି ନିର୍ବାଚନ ମଣ୍ଡଳୀ, ଆଠଗଡ଼ ନିର୍ବାଚନ ମଣ୍ଡଳୀ, ବଡ଼ମ୍ବା ନିର୍ବାଚନ ମଣ୍ଡଳୀ, କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ, ବାରବାଟୀ ନିର୍ବାଚନ ମଣ୍ଡଳୀ ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଏଇଠି ଅବହେଳିତ ହୋଇ ପଡ଼ିଛି ଅଂଶୁପା ହ୍ରଦ, ବଡ଼ମ୍ବାରେ ଚିନିକଳ, ବିଭିନ୍ନ ଶୀତଳ ଭଣ୍ଡାର, ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ଏବଂ ଏହି କଟକ ସଦର ଅନ୍ତର୍ଗତ 58 ନମ୍ବର ୱାର୍ଡ଼ର ଥିବା ଜଳସମ୍ପଦ ବିଭାଗର ୱାଲ୍ମି। ଏବଂ ଯଦି ସମଗ୍ର କଟକ ସଂସଦୀୟ କ୍ଷେତ୍ରକୁ ଚିନ୍ତା କରିବା, ତାହେଲେ ଏହି ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହେଇକି ଯାଇଛନ୍ତି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ପାଞ୍ଚ ଥର। ଏବଂ ଦେଖିବାକୁ ମିଳେ, ସଂସଦ ଭବନରେ ସେ କେବେ କଟକ ପାଇଁ କଥା କହିବାର ନଜିର ନାହିଁ। ସେ ଯେବେ ହେଲେ ତାଙ୍କ ବକ୍ତବ୍ୟ ରଖିଛନ୍ତି, କେତେବେଳେ ରାଜସ୍ଥାନ କଥା କହିଛନ୍ତି ତ କେତେବେଳେ ଆସାମ କଥା କହିଛନ୍ତି। ଦିନେ ହେଲେ ଓଡ଼ିଶା କଥା କହିଲେ ନାହିଁ। ଓଡ଼ିଶା କଥା କହିଲେ କହିବା ତ ଦୂରର କଥା, ଯେଉଁ ସଂସଦ ଭବନରୁ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହେଇଛନ୍ତି, ସେ ସଂସଦୀୟ କ୍ଷେତ୍ର କଟକ ବିଷୟରେ ଦିନେ ହେଲେ କହିଲେ ନାହିଁ କି ଏ କଟକର ବିକାଶ କଥା ଚିନ୍ତା କଲେ ନାହିଁ। ଏବେ ଜନସାଧାରଣ ଜନତାରେ ପ୍ରଶ୍ନ ଉଠୁଛି ଯେ ବାରମ୍ବାର ଆମେ ଗୋଟେ ବ୍ୟକ୍ତିକୁ, ଏମିତି ଏକ ବ୍ୟକ୍ତିକୁ ନିର୍ବାଚିତ କରୁଛେ, ଯାହାଙ୍କର ଦର୍ଶନ ଆମେ କେବେ ପାଇନାହୁଁ। କେବଳ ନବୀନ ବାବୁଙ୍କ ନାଁରେ ଶଙ୍ଖ ଚିହ୍ନରେ ସେ ନିର୍ବାଚିତ ହେବାକୁ ପସନ୍ଦ କରନ୍ତି ଏବଂ ଦିନେ ହେଲେ ସଂସଦୀୟ କ୍ଷେତ୍ରରେ ପରିଦର୍ଶନ କରିବାକୁ ପସନ୍ଦ କରନ୍ତି ନାହିଁ। ଏବଂ ସେ ବ୍ୟକ୍ତି ଯଦି ଦିନେ ହେଲେ ନିଜ ଅଞ୍ଚଳରେ ପରିଦର୍ଶନ କରିବାକୁ ଆସନ୍ତି ନାହିଁ, ବାରମ୍ବାର ନିର୍ବାଚିତ ହେଉଛନ୍ତି, ସାଧାରଣରେ ଚର୍ଚ୍ଚା ହେଉଛି ସେ ବ୍ୟକ୍ତି ନାଲି ରଙ୍ଗର କି ନେଳି ରଙ୍ଗର, ଆମେ କେବେ ହେଲେ ଦେଖିବାକୁ ପାଉନାହୁଁ ସେ ବ୍ୟକ୍ତି ଜଣକ କିଏ। ଏବେ ପ୍ରଶ୍ନ କରିବାର ସମୟ ଆସିଯାଇଛି। ଭର୍ତ୍ତୃହରି ବାବୁ, କଟକ ଲୋକସଭା କ୍ଷେତ୍ରରେ ଆପଣଙ୍କର ଆଉ କୌଣସି କାମ ନାହିଁ। ଆପଣ ଯାଆନ୍ତୁ, ଆପଣଙ୍କ ପ୍ରଜାତନ୍ତ୍ର ଅଫିସକୁ ସମ୍ଭାଳିବେ। କଟକ ଲୋକସଭା କ୍ଷେତ୍ରରେ ଆବିର୍ଭାବ ହୋଇଛି ପୂର୍ବତନ ପୋଲିସ ରାଜ୍ୟ ମୁଖ୍ୟ ଏବଂ ସିଆର୍ପିଏଫ୍ର କେନ୍ଦ୍ରୀୟ ମୁଖ୍ୟ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର, ଯିଏକି ନିଜ ବିଭାଗକୁ ଦୃଢ଼ ନେତୃତ୍ୱ ଦେଇ ନିଜ ବିଭାଗର ସଫଳତମ ଅଫିସର ଭାବେ ପ୍ରତିପାଦିତ କରିସାରିଛନ୍ତି। କଟକ ଲୋକସଭା କ୍ଷେତ୍ରକୁ ମଧ୍ୟ ସେ ନିଜର କର୍ମଭୂମି ବୋଲି ମାନି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ଏଥର ଏଭଳି ଏକ ନେତୃତ୍ୱର ଆବଶ୍ୟକ ରହିଛି ଆମ କଟକ ଲୋକସଭା କ୍ଷେତ୍ର ପାଇଁ। ସଂସଦ ଭବନରେ ଯିଏ ଗର୍ଜନ କରିପାରିବ, କଟକ ଲୋକସଭା କ୍ଷେତ୍ର ପାଇଁ ଯିଏ ସଂସଦ ଭବନରେ ବିକାଶ ପାଇଁ ଏ ଅଞ୍ଚଳର ବାର୍ତ୍ତାକୁ ନେଇ ପହଞ୍ଚାଇ ପାରିବ, ସେମିତି ଏକ ବ୍ୟକ୍ତିଙ୍କର ଆବିର୍ଭାବ ହୋଇଛି। ପ୍ରକାଶ ମିଶ୍ରଙ୍କୁ ଆମ୍ଭେ ଏଥର ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ ଏବଂ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବୁ।